ଭାନୁର ଗାଡ଼ି ନେଇକି ଆସିବାକୁ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଏଠି ଆଉ କେତେ ସମୟ ଏମିତି ଠିଆ ହେବାକୁ ପଡ଼ିବ? ମୁଁ ମୁଣ୍ଡ ବୁଲେଇ ଦେଉଛି। କାଇରା କାଇରା, ତମ ମୁଣ୍ଡ ବୁଲାଉଛି, ତମେ ଗୋଟେ କାମ କର, ନିଅ ପାଣି ଟିକେ ପିଇଦିଅ, ଆଉ ଟିକେ ମୁହଁରେ ବି ପାଣି ଦେଇଦିଅ, ତମକୁ ଭଲ ଲାଗିବ। ଅନୁରା, ତମେ କେଉଁଠି ଅଛ? ତମେ ଜଲ୍ଦି ଆସ, କାହିଁରାଙ୍କ ଦେହ ଭଲ ଲାଗୁନି। ହଁ ହଁ, ଜଲ୍ଦି ଆସ। ଅନୁ, କିଏ ତ ପୁଣି ବେହୋସ ହେଇଗଲେ। ଅନୁରା, ଇଏ ପୁଣି ଫେଣ୍ଟ ହେଇଗଲେ, ୟାଙ୍କ କେୟାର ନେବା ନିହାତି ଦରକାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, Tata Play channel number 1757, Videocon D2H channel number 1311 ku aaj hi visit karantu। Odisha ra samasta cable network re mathya Sidharth TV upalabdha। Apanako TV paradare Sidharth TV dekhi parunathile, nijo cable kimba DTH operator ku shighra jogajog karantu।